ମୁଁ ଗଣେଶ ପଣ୍ଡା, ବଡ଼ପୁଟର ସରପଞ୍ଚ। ବାହୁଡ଼ିଆ ଯାତ୍ରା ଶୁଭ ଅବସରରେ ଓଡ଼ିଶା ଭାସ୍କରର ଶୁଭକାମନା କରୁଛି। ଗରିବ ଠୁ ଗରିବ ଲୋକଙ୍କର, ଦଳିତ ଆଦିବାସୀ ଲୋକଙ୍କର ସ୍ୱର ହେଇକି ଓଡ଼ିଶା ଭାସ୍କର ଆଗକୁ ତାର ଜୟଯାତ୍ରା ଆରମ୍ଭ କରୁ। ମୁଁ ଅତୀତରେ ଦିନେ ଓଡ଼ିଶା ଭାସ୍କରର ପେପର ପାଇଁ ଲେଖାଲେଖି କରୁଥିଲି। ଆଜି ନିଜକୁ ଗୌରବାନ୍ୱିତ କରୁଛି, ତାକୁ ଗୋଟେ ଶୁଭେଚ୍ଛା ଦେଉଛି। ଆଜି ମହାପ୍ରଭୁ ଜଗନ୍ନାଥ ତାଙ୍କ ପେପର, ତାଙ୍କର ୱେବ୍ ଚ୍ୟାନେଲ, ଏଗୁଡ଼ିକର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଗକୁ ଲୋକଙ୍କର ଶାଣିତ ସ୍ୱର ହେଇକି ଓଡ଼ିଶା ଭାସ୍କର ବାହାର ଜଣାଇ ଆଜି ଅବସରରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା କରୁଛି।